ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲରେ। ତ ଏବେର ଯାହା ନ୍ୟୁଜ୍ ରହିଛି ସେଇଟା ରହିଛି କିଶୋରୀମାନଙ୍କ ପାଇଁ, ମାନେ କିଶୋରୀମାନଙ୍କୁ ଏବେ ଦିଆଯିବାକୁ ଯାଉଛି DD ଟୀକା, ଏବଂ ଏଇ ଜିନିଷଟି କମ୍ପ୍ଲିଟଲି କମ୍ପଲସରୀ ବୋଲି ଶୁଣିବାକୁ ମିଳୁଛି। ତ କେଉଁ ଏଜ୍ ଗ୍ରୁପ୍ର ଝିଅମାନଙ୍କୁ ଏବେ ଟୀକା ଦିଆହେବା ପାଇଁ ଯାଉଛି ଏବଂ କେଉଁଠି ଏସବୁ ଜିନିଷ ଉପଲବ୍ଧ ହେବ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ କୌଣସି ବି ଇନଫର୍ମେଟିଭ୍ ଭିଡ଼ିଓଜ୍ ମିସ୍ କରିବେ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ଜାତୀୟ ଟୀକାକରଣ କାର୍ଯ୍ୟକ୍ରମରେ 10-16 ବର୍ଷର କିଶୋରୀମାନଙ୍କୁ ଟିଟାନସ୍ ଡିପାଥଏଡ୍ ବା ଟୀକା DD ଯାହାର ନାଁ ରହୁଛି ତାକୁ ଦେବା ପାଇଁ DCMO-ମାନଙ୍କୁ ନିର୍ଦ୍ଦେଶନା ଦିଆଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡା ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଦ୍ୟାଳୟ ଯାଉଥିବା 5ରୁ 10 ଶ୍ରେଣୀ କିଶୋରୀମାନଙ୍କୁ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଏହାକୁ ଦିଆଯିବ। ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବା RBSK ଅଧୀନରେ ବର୍ଷକୁ ଥରଟିଏ ଏହି ଟୀକା ଦିଆଯିବ। ଜିଲ୍ଲା ସ୍ତରରେ 90% କିଶୋରୀମାନଙ୍କୁ DD ଟୀକା ଦିଆଯିବାର ଲକ୍ଷ୍ୟ ରଖାଯାଇଛି ଏବେ ପାଇଁ। ପୂର୍ବରୁ କିଶୋରୀ ଏବଂ ଗର୍ଭବତୀ ମହିଳାମାନଙ୍କୁ TT ଦିଆଯାଉଥିବା ବେଳେ ଏହା ପରିବର୍ତ୍ତେ ଏବେ ଦିଆଯିବ TD ଟୀକା। ଏହି TD ଟୀକାର ଯେଉଁ ଟୀକାକରଣ ରହିଛି ସେ କ୍ଷେତ୍ରରେ 90%ରୁ ଅଧିକ ଲକ୍ଷ୍ୟ ହାସଲ ଲାଗି ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ସ୍କୁଲ ଯାଉଥିବା ଏବଂ ଏହାର ଆଖପାଖରେ ରହୁଥିବା ପିଲାମାନଙ୍କୁ ଟୀକାକରଣ ଲାଗି ଯୋଜନା ପ୍ରସ୍ତୁତ କରିବେ। ଆଶା ଅଛି କି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେଉଁ ଗୋଷ୍ଠୀ ସ୍ତରରେ ସହାୟତା କରିବା ସହିତ ବିଦ୍ୟାଳୟ ଟୀକାକରଣ କାର୍ଯ୍ୟକ୍ରମରେ ମଧ୍ୟ ସହଯୋଗ କରିବେ ଆଶାମାନେ। ତ ମହିଳା ସ୍ୱାସ୍ଥ୍ୟକର୍ମୀମାନେ RBSK ଟିମ୍ର ସହାୟତା ନେଇପାରିବେ। ପ୍ରତିଦିନ ଟୀକାକରଣର ସୂଚନା ମହିଳା ସ୍ୱାସ୍ଥ୍ୟକର୍ମୀମାନେ ବ୍ଲକକୁ ଦେବେ। ତ ବ୍ଲକ ସ୍ତରରେ ଏହାର ସମୀକ୍ଷା ସହିତ ପ୍ରତିଟି ଜିଲ୍ଲାକୁ ଏହା ଉପରେ ଯାହା ରହିଛି ସୂଚନା ତାହା ଦିଆଯିବ। ତ ଜିଲ୍ଲା ସ୍ତରରୁ ପ୍ରତିଦିନ ଏହି ରିପୋର୍ଟ ରାଜ୍ୟ ସ୍ତରକୁ ଆସିବା ସହିତ HMRS ପୋର୍ଟାଲ ଅପଲୋଡ କରିବା ପାଇଁ ଶ୍ରୀମତୀ ପଣ୍ଡିତ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ତ ଇଏ ଥିଲା ଇନଫର୍ମେସନ କି ଏବେ କେଉଁଭଳି ଭାବରେ କିଶୋରୀମାନଙ୍କୁ ମିଳିବାକୁ ଯାଉଛି ଟୀକା ଏବଂ ସେସବୁର ଅପଡେଟ କେଉଁଭଳି ଭାବରେ ରହିବାକୁ ଯାଉଛି ରାଜ୍ୟ ସ୍ତରରେ, ଏବଂ ଏହି ଟୀକା ମିଳିଲା ପରେ ଡେଫିନେଟଲି ଝିଅମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ ହବ, ବହୁତ ରୋଗ ପ୍ରତିରୋଧକ ଶକ୍ତି ବଢିପାରିବ। ତ ଆଜିର ଏଇ ଭିଡିଓ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ମୁଁ ଆଶା କରୁଛି ଏଇ ଭିଡିଓକୁ ଆପଣମାନେ ସବୁ କିଶୋରୀମାନଙ୍କ ସହିତ, ସବୁ ଝିଅମାନଙ୍କ ସହିତ ସେୟାର କରନ୍ତୁ ତାକି ସେ ଏଇ ଜିନିଷ ସହିତ ଅପଡେଟେଡ୍ ରହିପାରନ୍ତୁ। ତ ଆପଣ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଏ ଭିଡିଓକୁ ସେୟାର କରିପାରିବେ। ତା ସହିତ ଆପଣମାନଙ୍କର କ'ଣ କମେଣ୍ଟ ରହିଛି, ଏଇ ଯେଉଁ ଷ୍ଟେପ୍ଟି ଏବେ ନିଆଯାଉଛି, ଯେଉଁଟି ଏବେ ଅପଡେଟ୍ ହେଇଛି, ସେଇଟି କେତେ ମାତ୍ରାରେ ଠିକ୍ ଏବଂ ଆଉ କେଉଁଭଳିଆ ଭାବରେ ଝିଅମାନଙ୍କ ପାଇଁ ଭଲ ଷ୍ଟେପ୍ ନିଆଯାଇପାରିବ ସେ ବିଷୟରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଆମମାନଙ୍କୁ ଜଣାନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଅଲଗା କିଛି ଭିଡିଓଜ୍ ଦେଖିବା ପାଇଁ ଆପଣମାନେ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ସେଇଠି ବହୁତ ସାରା ଲିଙ୍କ୍ ପାଇପାରିବେ, ସେଇଠୁ ଦେଖିପାରିବେ ଏବଂ ଆମ ସହିତ କନେକ୍ଟେଡ୍ ରହିପାରିବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଜରିଆରେ। ଆଜିର ଏହି ଭିଡିଓକୁ ଆପଣମାନେ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।